ଆରଟିୟୁ ଅଡ଼ୁଆ ସରି ଆସୁଛି ସମୟ ଭିଡ଼ ଅସମ୍ଭାଳ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଛାତ୍ରଛାତ୍ରୀ ହେଉଛନ୍ତି ଆମ୍ବାସାଡ଼ର ରାଜ୍ୟପାଳ। କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି ପାଇଁ ବିଜେଡ଼ିର ଦାବି। ଆଜି ଶପଥ ନେବେ ଉଦ୍ଧବ ଠାକରେ। ବଦଳିପାରେ ଏନ୍ସିପିକୁ ଉପମୁଖ୍ୟମନ୍ତ୍ରୀ, କଂଗ୍ରେସକୁ ବାଚସ୍ପତି ପଦ ବଦଳିପାରେ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ବିଜେପି ଇସ୍ତାହାରରେ ବିପିଏଲ୍ ପରିବାର ପାଇଁ ଚାକିରି। ବୁଲବୁଲ ବାତ୍ୟାର କ୍ଷୟକ୍ଷତି ପାଇଁ ଅତିରିକ୍ତ ସହାୟତା ପ୍ରସଙ୍ଗ, ଓଡ଼ିଶାର ସ୍ମାରକପତ୍ର ମିଳିନାହିଁ। ଅଜିତ ପାୱାର ପୁଣି ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ, କଂଗ୍ରେସ ଶିବସେନାର ସହମତି। ଶିବାଜୀ ପାର୍କରେ ଶପଥ ଗ୍ରହଣ ଉତ୍ସବ, ସୁରକ୍ଷା ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କଲେ ବମ୍ବେ ହାଇକୋର୍ଟ। ସଂସଦରେ ମୋଦିଙ୍କୁ ଅଡ଼ୁଆର ପକାଇଲେ ସ୍ୱାଧି ପ୍ରଜ୍ଞା, ନାଥୁରାମ ଗଡ଼ସେଙ୍କୁ ପୁଣି ଦେଶଭକ୍ତ କହିଲେ। ଉଦ୍ଧବଙ୍କ ଶପଥ ଗ୍ରହଣ ଉତ୍ସବରେ କେଉଁ ସବୁ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗଦେବେ। ଲୋକସଭାରେ ଏସ୍ପିଜି ସଂଶୋଧନ ବିଲ୍, ଗାନ୍ଧି ପରିବାରର ସୁରକ୍ଷା ହଟିନି କେବଳ ବଦଳିଛି କହିଲେ ଅମିତ ଶାହା। ପୁଅ ପାଇଁ ଭାବୁକ ହୋଇ ଭୁ ଭୁ ହୋଇ କାନ୍ଦିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ। ଅଷ୍ଟ୍ରେଲିଆ ଭାରତକୁ ଫେରାଇବ 3ଟି ପ୍ରାଚୀନ କଳାମୂର୍ତ୍ତି କଳାକୃତି। 67 ବର୍ଷରେ ଦ୍ରୁତ ବୋଲରଙ୍କ ପ୍ରଦର୍ଶନ, କପିଲଙ୍କୁ ସର୍ବାଧିକ ୱିକେଟ୍, ବୁମ୍ରା ହାରାହାରିରେ ଶ୍ରେଷ୍ଠ।